ଶ୍ରୀସୁତବାଚ ହରଷି ମୁନିଙ୍କର ଆଗେ ସୁତ କହନ୍ତି ଅନୁରାଗେ ଶୁଣ ସକଳ ମୁନିଜନେ ହରିଚରିତ ସାବଧାନେ। ଗଙ୍ଗା ସମୀପେ ଦେବଋଷି ସୁଖ ଆସନେ ଦୃଢ଼େ ବସି ବ୍ୟାସେ ପୂଜିଲେ ମନ ତୋଷେ ଯେ ଜାତ ଗୋବିନ୍ଦର ଅଂଶେ। ହରଷେ ବୀଣା ହସ୍ତେ ନେଇ କହନ୍ତି ବ୍ୟାସ ମୁଖ ଚାହିଁ ନାରଦବାଚ ହେ ବ୍ୟାସ ପରାଶର ସୁତ ତୁମ୍ଭେ ସ୍ୱଭାବେ ଭାଗ୍ୟବନ୍ତ ତୁମ୍ଭର ଚଞ୍ଚଳ ବଦନ ଦେଖି ଜାଣିଲୁ ତୁମ୍ଭ ମନ। ବେଦ ଶିଷ୍ୟେ ଦେଇ ପୁରାଣ ଭାରତ ବିଆଇ ସଂସାର ଇଷ୍ଟ ଧର୍ମ ଯେତେ ସର୍ବ ସମ୍ପୂର୍ଣ୍ଣ ତୁମ୍ଭ ଚିତେ। ବେଦ ବିଚାରି ବ୍ରହ୍ମ ଚିତ୍ତେ ନୋହିଲା ତୁମ୍ଭ ଶାନ୍ତି ଭଲେ ଜାଣିଲି ଏକା ମୋହି ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହି। ନାରଦ ବାକ୍ୟେ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ଅବଧାନେ। ବ୍ୟାସବାଚ ତୁମ୍ଭେ କହିଲ ମୁନି ଯେତେ ମୋର ଅଭ୍ୟାସ ବହୁ ମତେ। ବେଦ ପୁରାଣେ ଅର୍ଥ ଯେତେ ସର୍ବ ମୁଁ ସମ୍ପାଦିଲି ଚିତେ। ତଥାପି ଆତ୍ମା ଦୋଷେ ନୋହେ ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ ତେଣୁ ଜାଣିଲି ମୋର ମନ। ଏମନ୍ତ ସ୍ଥିର କରିବାରେ ଗୋବିନ୍ଦ ବିନା କେବାତରେ। ସକଳ ଶାସ୍ତ୍ର ତହୁଁ ସାର ଯାର ମହିମା ଅଗୋଚର। ତାହାର ଭକ୍ତି ଯେଣୁ ନାହିଁ ଏଣୁ ମୋ ଚିତ୍ତ ସ୍ଥିର ନାହିଁ। ତୁମ୍ଭେ ସକଳ ଗୃହେ ଜାଣ ବିଷ୍ଣୁର ମହିମା ପ୍ରମାଣ। ସେ ସର୍ବଜୀବଙ୍କ ଈଶ୍ୱର ଯାର ମାୟାରେ ଏ ସଂସାର ସର୍ଜଇ ପାଳଇ ସଂହାରେ। ତ୍ରିଗୁଣ ବଳେ ସେ ବିହରେ ସେ ମାୟା ତାକୁ ନ ଲାଗଇ ନିତ୍ୟ ସେ ନିଜ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭ ଦେହେ ନିରତେ ଭ୍ରମେର ବିପ୍ରାଏ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ଯେ ସନେ ସମ୍ଭାର ସଞ୍ଚରେ। ଆତ୍ମାକୁ ଆତ୍ମା ସାକ୍ଷୀ ରୂପେ ନିତ୍ୟ ବିହରେ ନିଜ ସୁଖେ। ସେ ବିଷ୍ଣୁ ପଦ ବ୍ରହ୍ମ ଜଳେ ତୁମ୍ଭର ସ୍ନାନ ନିଶ୍ଚଳେ। ସେଇ ଜଳ ଶୀତ ଉଷ୍ମ ଭାବ ନିତ୍ୟେ ତୁମ୍ଭର ଅନୁଭବ। ତାହାର ମହିମା ପ୍ରମାଣେ ତୁମ୍ଭକୁ ଅନ୍ୟ କେବା ଜାଣେ। କହ ଆନନ୍ଦେ ମୁନିବର ଯେମନ୍ତେ ମନ ହେବ ସ୍ଥିର। ନାରଦବାଚ ଭୋ ମୁନି ସତ୍ୟ ଏ ବଚନ ତେଣୁ ସନ୍ତୋଷ ନୋହେ ମନ। ଧନ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ଶାସ୍ତ୍ରେ। କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲେ ଉଚ୍ଚାରଣ। ଯେ ଧର୍ମେ କୃଷ୍ଣ ତୋଷ ନାହିଁ ସେ ଧର୍ମେ ଚିତେ ନ ଘଟଇ। ଯଦି ଗୋବିନ୍ଦ ଗୁଣାଗ୍ରାମେ ଅଭ୍ୟାସେ ଥାନ୍ତା କିଛି ଶ୍ରମେ। କେବେ କି ମନ ସନ୍ତୋଷ କହିବା ଶୁଣ ଉପଦେଶ। ଯେବେ ଏ ଜିହ୍ୱା ବାକ୍ୟ ଶ୍ରମେ ନ କରେ କୃଷ୍ଣ ଗୁଣାଗ୍ରାମେ। ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେ ବେଭଣୀ। ତାହାକୁ ବୋଲି କାକବାଣୀ ଯଦି ଗୋବିନ୍ଦଙ୍କୁ ନ ଶୁଣି। ନିଶ୍ଚୟ କାଳତୀର୍ଥ ସେହି ସେ ଜଳେ କେବା ଅବଗ୍ରାହୀ। ପରମହଂସ ମନୁ ମେଳେ ଯେ ଯାନ୍ତି ପୁଣ୍ୟ ତୀର୍ଥ କୂଳେ। ଯେ ବାକ୍ୟେ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟ ତୀର୍ଥ ସେହି। ସେ ବାକ୍ୟେ ଜନ ତପନାଶେ ତୀର୍ଥ ଯେ ସନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ। ପଦ ଦୂଷିତ ଯେବେ ହୁଏ ସେ ବାଣୀ ସର୍ବ ପାପ ବହେ। ଅନନ୍ତ ନାମେ ଯଶ ଗୁଣେ ସାଧୁଙ୍କ ବାଣୀ ନିତ୍ୟ ଜଣେ। ସେ ହରି ଭାବ ଯେବେ ଛାଡ଼ି ଯେ ଯାନ୍ତି କର୍ମପଥ ମାଡ଼ି। ନିଷ୍କାମ ମତେ ସର୍ବନାଶୀ ତପ ସାଧିଲେ ବନ ପଶି। ହରି ମହିମା ଛାଡ଼ି ଦେବେ ଅତି ନିର୍ମଳ ଜ୍ଞାନ ଭାବେ। ସେ କାହିଁ ଅଶୁଭ ନାଶିବ ତପ ସାଧିଲେ ଫଳ ଦେବ।
ଯେ ପୁଣ୍ୟ ବେଦ ମାର୍ଗେ କରେ ନିର୍ମଳ ଚିତ୍ତେ ଫଳ ଧରେ। ହରିଙ୍କୁ ନ କଲେ ଅର୍ପଣ ସେ ସର୍ବ ଫଳ ଅକାରଣ। ତୁମ୍ଭେ ସ୍ୱଭାବେ ଭାବ ଭାଗବତ ମହାନୁଭବେ ଶୁଦ୍ଧଚିତ ସତ୍ୟବଚନ ଧୃତବତୀ ଅଣୁ ଅମେଘ ତୁମ୍ଭ ଗତି। ସମାଧି କର କୃଷ୍ଣପାଦେ ତାଙ୍କ ଚରିତ ଅନୁବାଦେ ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ ହରି ଭକତି ଦୂରେ ତେଜେ। କୃଷ୍ଣ ଭକତି ଲାଭ ଛାଡ଼ି ତୃତୀୟ ବର୍ଗେ ଲୋଭେ ବଢ଼ି ତାହାଙ୍କ ମୁକ ଲେଶ ନାହିଁ ସମୁଦ୍ରେ ଚେହ୍ନେ ନାବ ଥାଇ। ଜଳ ପବନ ମେଘ ତେଜେ କୂଳେ ନ ଲାଗି ବେଗରେ ଭାଜେ ତାହାଙ୍କ ଗତି ସେହି ମତ ଶୁଣ ହୋ ପରାଶର ସୁତ। ନିନ୍ଦିତ କାର୍ଯ୍ୟ କର୍ମ ଚିନ୍ତି ଯେ ଧର୍ମ ଶିକ୍ଷା ଦିଅନ୍ତି। ସ୍ୱଭାବେ ମୂଢ଼ ସେହୁ ଜନ ତାହାର ବ୍ୟର୍ଥ ଜୀବନ। ସାଧୁ ବିଚାରି ନ ବୁଝନ୍ତି ଜଗତେ ନାହିଁ ତାଙ୍କ ସ୍ଥିତି। ପାପ ଆବରି ନର ଲୋକେ ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ ଭାବ କଲେ ଜାଣ ଅନନ୍ତ ପାର ବିଷ୍ଣୁ କଥା। ତୁମ୍ଭେ ବର୍ଣ୍ଣନେ ସାମରଥା ପ୍ରବୃତ୍ତି ଏ ମାର୍ଗେ ପ୍ରାଣୀ ତରିବେ ଯେଉଁ ଭାବେ। ହରିଚରିତ ଦୀପକର ଜନଙ୍କୁ ଅନ୍ଧାରୁ ଉଦ୍ଧାର। ଯେ ପ୍ରାଣୀ ନିଜ ଧର୍ମ ତେଜେ ହରିଚରଣେ ଦୃଢ଼ ଭଜେ। ଭଜୁ ମରଇ ଯେବେ ଦୁଃଖେ କେବେ ନ ପଡ଼େ ନରକେ। ସ୍ୱଧର୍ମେ ନ ଭଜନ୍ତି ପ୍ରାଣୀ ହରି ମହିମା ପରିମାଣି। ଅନ୍ତେ ତାହାଙ୍କର ଗତି ଯେତେ କେ ଅନୁମାନ ପାରେ ଚିତେ। ଏବେ ଶୁଣ ମୁନିବର ପଣ୍ଡିତ ଜନଙ୍କ ବ୍ୟବହାର। ଯେ ଲାଭ କେହି ନ ଜାଣନ୍ତି ସେ ଭାବ ଯାର ଚିତେ ଚିନ୍ତି। ଏ ଅର୍ଥ ଊର୍ଦ୍ଧ୍ୱ ନିପଥେ ସେ ପ୍ରାଣୀ ଭଜନ୍ତି ନିରନ୍ତେ। ତାହାଙ୍କ ମଧ୍ୟେ ଏକ କ୍ଷଣେ ନୋହିଲେ ସେ ଫଳ ଧାରଣେ। ସେ ଅର୍ଥେ ଯତ୍ନ ଯେ କରନ୍ତି ସଂସାରେ ପଣ୍ଡିତ ବୋଲାନ୍ତି। ସେ ଫଳ ପାଇ ଦୁଃଖ ଧାଇ ଭ୍ରମଣୀ ସୁଖ ନ ଲଭଇ। କାଳର ବଳେ ପୁଣ୍ୟ ପୁଣ ଏ ଭବ ମଧ୍ୟେ ତା ଭ୍ରମଣ। ଏଣୁ ମୁକୁନ୍ଦ ପାଦ ଗତେ ଯେ ପ୍ରାଣୀ ଭଜନ୍ତି ନିରତେ। ମୁକୁନ୍ଦ ପଥେ ତାଙ୍କ ଗତି ଅନ୍ୟର ପଥେ ନ ଭଜନ୍ତି। କୃଷ୍ଣର ପାଦ ପଦ୍ମ ରସ ନିରତେ ଯେ କରନ୍ତି ଗ୍ରାସ। ସେ ରସ ଛାଡ଼ିବେ ସେ ଯେହ୍ନେ ରସେ ରସିକ ଜନ ଯେହ୍ନେ। ଈଶ୍ୱର ହେତୁ ଏ ସଂସାରୁ ଈଶ୍ୱର ବାହାର। ଏଣୁ ଉତ୍ପତ୍ତି ସ୍ଥିତି ନାଶ ଈଶ୍ୱର ହୁଅ ଏ ପ୍ରକାଶ। ଈଶ୍ୱର ଜୀବ ଏ ସଂସାର ଏ ସର୍ବ ଏକ ଏ ପ୍ରକାର। ଏ ସର୍ବ ବ୍ରହ୍ମ ଭାଗେ ଜାଣି ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର କହ କୃଷ୍ଣର ଅବତାର। ତୁମ୍ଭେ ଯେ ଆତ୍ମା ରାମେ ରମି ଅନ୍ତର ଦୃଷ୍ଟି ଅନ୍ତର୍ଯ୍ୟାମୀ। ପରମ ପୁରୁଷର କଳା ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଯାର ଜନ୍ମ ନାହିଁ ମାୟା ସୟଳେ ଦେହ ବହି। ତାର ଚରିତ କର ଚିତେ ପ୍ରକାଶ କର ଜନହିତେ। ଏ ଯେ ପୁରୁଷଙ୍କର ସାର ଯଜ୍ଞ ତପସ୍ୟା ନିର୍ବିକାର। ଇଷ୍ଟ ପୂଜନ ଜପ ଦାନ ଯେବେ ଲାଭ ଭାବଇ କୃଷ୍ଣ ନାମ। ପୂର୍ବେ ନିର୍ମଳ ମୁନି ଜନେ ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେମନ୍ତେ କହିଲି ତୁମ୍ଭର କ୍ରତେ। ପୂର୍ବରେ ଦକ୍ଷ ଶାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ। ବ୍ରାହ୍ମଣ ଘରେ ଏକାକୀ ମୋହର ଜନନୀ ସେବକୀ। କାର୍ଯ୍ୟ କରଇ ରାତ୍ର ଦିନେ ମନ୍ତ ବିଧିର ବିଧାନେ। ସେ ବିଗ୍ରହ ଘରେ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି। ହେ ବିପ୍ର ଶୁଣ ମୋ ବଚନ ଆଜି ଜୀବନ ମୋର ଧନ୍ୟ।
ତୁମ୍ଭର ଦୟା ଯେବେ ମତେ ମୋର ଘରେ ରହ ବିନା ଦିନା କେତେ ଦୁର୍ଗମ ବରଷାଏ ଚାରି ଏ ଋତୁ ମୋର ଘରେ ସାରି ହେଉ କହିଲେ ବିପ୍ରଜନେ ମୁହଁଟି ବୋଲେ ଶୁଦ୍ଧ ମନେ ରହିଲେ ମନର ସନ୍ତୋଷୀ ମୁଁ ସେବା କଲି ତାଙ୍କ ପାଶେ ବାଳକ ଜଳ ମୋଚିତ ସେବା କରଇ ଅବିରତ ସେ ବିପ୍ରଗଣ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି ସମଦରଶୀ ଯେଣୁ ସର୍ବେ କୃପା ସେ କଲେ ମୋର ଭାବେ ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚ୍ଛିଷ୍ଟ ରହେ ଯେତେ ତାହା ଭୁଞ୍ଜଇ ନିତ୍ୟ ମୋହି ଅନ୍ୟ ଭୋଜନ ମୋର ନାହିଁ ଉଚ୍ଛିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ପ୍ରମାଦେ ବିପ୍ରଙ୍କ ମୁଖ ହରିବାଣୀ ତାହାଙ୍କ ଅନୁଗ୍ରହେ ଶୁଣି ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପଦେ କୃଷ୍ଣ ଅନ୍ୟ ନ ଜଣଇ ବିଷୟ ବିଷ ଆଉ ନାହିଁ ତେଣୁ ଏ ସଦ୍ଗତି ରୂପ ପ୍ରାଣୀଙ୍କ ହୃଦୟରେ କଳ୍ପିତ ମୋହି ଦେଖଇ ବାହ୍ୟ ଅନ୍ତେ ହରି ହୁଁ ଅନ୍ୟ କେ ଜଗତେ ଏମନ୍ତେ ଭରସା ସରିଲା ଶରତ ଋତୁ ପ୍ରକାଶିଲା ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ତାଙ୍କ ମୁଖ ଶୁଣି ସାତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ ମୋହର ସେବା ଦିନ ଦିନ ଦେଖି ସନ୍ତୋଷ ବିପ୍ରଜନ ଯିବାର ବେଳେ ମୋତେ ଏରାଇ କୃଷ୍ଣ ମହିମା ଶିକ୍ଷା ଦେଇ ଯେ ଗୃହେ ଗୃହ୍ୟତମ ଜ୍ଞାନ କ୍ଷଣେ ଉଦିତ ଭଗବାନ ଏ ସର୍ବ କହି ମୋର କର୍ଣ୍ଣେ ଦିନ ବତ୍ସଳ ମୁନିଜନେ ବିଷ୍ଣୁରମୟ ଅନୁଭବ ଜଣେ ଜାଣିଲି ମୁହିଁ ସର୍ବ ଯେ ଭାବେ ଭାବି ଅମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ ଆତ୍ମାର ଗତି ପ୍ରକାଶଇ ତାପତ୍ରୟ ଯେ କ୍ଷୟ ଯାଇ ଯହୁଁ ଅଙ୍ଗେ ସେ ଦ୍ରବ୍ୟ ଚିକିତ୍ସା ନ ଲାଗେ ଏଣୁ ଗୋବିନ୍ଦର ସତେଜି ଯେବେ ବିଷୟର ସେ ଭଜି ସେ କାହିଁ ତରିବେ ସଂସାରେ ପଡ଼ନ୍ତି ଘୋର ଅନ୍ଧକାରେ ଭବ ମଧ୍ୟେ ଦେହ ଧରେ ଶ୍ରୀକୃଷ୍ଣ ଭକ୍ତି କର୍ମ କରେ ବିଷ୍ଣୁର ଯେତେ ଗୁଣଗ୍ରାମ ଜଗତେ ଅଛି ଯେତେ ନାମ ମନ୍ତ୍ର ଉଚ୍ଚାରି ସ୍ତୁତି କରି ପୂଜା କରନ୍ତି ଗୃହେ ଭରି ସେ ନ ପଡ଼ନ୍ତି ମାୟା ମୋହେ ଅନ୍ତେ ପଶନ୍ତି ହରି ଦେହେ ଏମନ୍ତେ ସାଧୁ ସଙ୍ଗ ମେଳେ କୃଷ୍ଣର ଭକ୍ତି ଯୋଗ ବଳେ ଅଶେଷ ଦୁଃଖ ଦୂର ଗଲା ସେ ହରି ମୋତେ ଆଜ୍ଞା ଦେଲା ଏବେ ହୋ ଶୁଣ ମୁନିବର ହରି ଚରଣ ମନେ ଧର କୃଷ୍ଣର ଗୁଣଗ୍ରାମ ଯେତେ ପ୍ରାଣୀଙ୍କୁ କହ ଭାଗବତେ ବିଷୟାର ସେ ପ୍ରାଣୀ ମରେ ଆତ୍ମାର ଗତି ନ ସୁମରେ ସେ ଯେବେ ଭାଗବତ ଶୁଣି ତରିବ ଭବ ତରଙ୍ଗିଣୀ ଏମନ୍ତେ ବ୍ୟାସ ଆଗେ କହି ବୀଣା ସଂଗତି କୃଷ୍ଣ ଗାଇ ସେ ମୁନିବର ପାଦ ଯୁଗେ ସୁଜନ୍ୟ ନମ ଅନୁରାଗେ ହୋଇବ ଭବବନ୍ଧନାଶ କହଇ ଜଗନ୍ନାଥ ଦାସ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ ସମାପ୍ତ।